প্রফেট ইব্রাহিমঙ্କ এবং তাঙ্କ পুଅ প্রফেট ইসমাইলଙ୍କ ଯେଉଁଟାକୁ ତିନିଟା ଧର୍ମ ମାନି ଆସୁଛି ଆମେ ମାନୁଛୁ ଖ୍ରୀଷ୍ଟିଆନ ମାନେ ବି ମାନୁଛନ୍ତି ୟୁଦୀ ମାନେ ବି ମାନୁଛନ୍ତି ଇବ୍ରାହିମ ଏବଂ ଇସମାଇଲକୁ ଇସମାଇଲ ଯିଏ ଥିଲେ ସେ ସ୍ୱପ୍ନରେ ଦେଖିଲେ ଯେ ତୁମେ କୁର୍ବାନୀ ଦିଅ ଇବ୍ରାହିମ ଧନୀ ଲୋକ ଥିଲେ ସେ ତାର ଦିନ ଶହେଟା ମେଣ୍ଢା କୁର୍ବାନୀ ଦେଇଦେଲେ ପୁଣି ଦେଖିଲେ ଯେ ସେ ଥାର୍ଡ଼ ଡେ ସେ ଦେଖିଲେ ଯେ ତୁମର ଯେଉଁ ପ୍ରିୟ ଇଏ ତାକୁ ଦିଅ କୁର୍ବାନୀ ଇଏ କହିଲେ ଇସମାଇଲଠୁ ତ ଅଧିକ ମୋର କିଏ ପ୍ରିୟ ନୁହେଁ ତାକୁ ନେଇକି ଗଲେ ଇଏ କରିବା ପାଇଁ କିନ୍ତୁ ଈଶ୍ୱର ତାଙ୍କୁ ପରୀକ୍ଷା ନେଉଥିଲା ଇଏ ସେ ଛାଗଟାକୁ ତଳେ ପକାଇକି ତାକୁ କାଟିବା ପାଇଁ ଯାଉଛନ୍ତି ଲୁଗାଟା ଉଠାଇକି ଦେଖିଲା ବେଳକୁ ଗୋଟେ ଛାଗ ଅଛି ଇସମାଇଲ ନୁହନ୍ତି ଇସମାଇଲକୁ ଛିଡ଼ାଇକି ହସୁଛନ୍ତି ସେଇ ଜିନିଷକୁ ଆଜି ପାଳନ କରୁଛୁ ଏବଂ ଶୈତାନ ଯେ ଡେଭିଲ୍ସ ଯେ ତାଙ୍କୁ ଯେଉଁ ପୁଅକୁ ହୁଅଥିଲା ଏଇ ତ ବାପା ତୋତେ ନେଇଯାଉଛନ୍ତି ସହିତ ଦେବା ପାଇଁ ଇଏ କରୁଥିଲା ସେଥିପାଇଁ ସେ ଜାଗାରେ ଯେଉଁ ଜାଗାରେ ସେ କହୁଥିଲା ସେ ଜାଗାରେ ଆମେ ଏତିକି ଗୋଳି ତାକୁ ମାରୁ ଆଉ ଇବ୍ରାହିମଙ୍କ ଇଏ ଥିଲେ ସାକ୍ରିଫାଇସ୍ ଆଜି ଭଦ୍ରକ ଜିଲ୍ଲାରେ ପବିତ୍ର ଇଦ୍ ଉଲ୍ ଜୁହାର ପାଳନ କରାଯାଉଛି ସେଥିପାଇଁ ମୁଁ ସମସ୍ତ ଭଦ୍ରକବାସୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଶୁଭେଚ୍ଛା ଜଣାଉଛି ତାର ପାଇଁ ପୁରା ଜିଲ୍ଲା ସାରାରେ ପୋଲିସ ତରଫରୁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ବହୁତ ଅଫିସର ମଧ୍ୟ ମୁତୟନ କରାଯାଇଛି ଆଜିର ଦିନ ମୁଁ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ କହିବାକୁ ଚାହୁଁଛି କି ଶାନ୍ତି ଶୃଙ୍ଖଳା ସହିତ ପର୍ବର ପାଳନ କରିବା ଆମେ ଭାଇଚାରା ବନ୍ଧୁତ୍ୱ କାୟମ ରଖିବା